ଦେଖନ୍ତୁ, ଆମେ ସମସ୍ତେ ଜାଣିଛନ୍ତି ସନାତନ ଧର୍ମର ଆମର ଯେଉଁ 33 କୋଟି ଦେବାଦେବୀ ଉପରେ ଆମେ ଭରସା କରନ୍ତି, ବିଶ୍ୱାସ ମଧ୍ୟ କରନ୍ତି। ଆମେ ସମସ୍ତେ ଜାଣିଛନ୍ତି ଗୋମାତା ଶରୀରରେ 33 କୋଟି ଦେବାଦେବୀ ବସବାସ କରନ୍ତି। କିନ୍ତୁ ଆମ ସମସ୍ତଙ୍କର ଦୁର୍ଭାଗ୍ୟ, ଆଜି ଓଡ଼ିଶା ଭଳି ଏକ ରାଜ୍ୟରେ, ବିଶେଷ କରି ଭଦ୍ରକ ଭଳି ଏକ ସମ୍ବେଦନଶୀଳ ଜିଲ୍ଲାରେ ପ୍ରତିଦିନ ଯେଉଁପରି ଭାବରେ ଗୋ ହତ୍ୟା ଏବଂ ଗୋ ଚାଲାଣ ହେଉଛି, ନିଶ୍ଚିନ୍ତ ଏହା ଦୁଃଖଦାୟକ, ନିନ୍ଦନୀୟ। ଏହାକୁ ଯେତେ ସମାଲୋଚନା କଲେ ମଧ୍ୟ କମ୍ ହେବ। ତେଣୁ ଆଜି ମାନ୍ୟବର ମନ୍ତ୍ରୀଙ୍କୁ ମୋର ଗୋଟିଏ ପ୍ରଶ୍ନ ଥିଲା, ରାଜ୍ୟରେ ସମ୍ପୂର୍ଣ୍ଣ ଗୋ ଚାଲାଣ ଏବଂ ଗୋହତ୍ୟା ନିଷେଧ ପାଇଁ କେବେ କାର୍ଯ୍ୟାନୁଷ୍ଠାନ ନିୟମ ଆଣୁଛନ୍ତି ଏବଂ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? କାରଣ ପ୍ରତିଦିନ ଆପଣ ଜାଣିଛନ୍ତି, ଭଦ୍ରକ ଜିଲ୍ଲା ଦେଇ ଶହ ଶହ ଗୋରୁ ଗାଡ଼ି ଯାତାୟାତ କରୁଛି ୱେଷ୍ଟ ବେଙ୍ଗଲକୁ ଏବଂ ଅନେକ ସମୟରେ ମଧ୍ୟ ଗୋରକ୍ଷକ ଭାଇମାନେ, ଯେଉଁମାନେ ଦିନ ରାତି ଏକ କରି ଗୋମାତାକୁ ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି, ତାଙ୍କ ଉପରେ ମଧ୍ୟ କିଛି ଅସାମାଜିକ ତତ୍ତ୍ୱ ମଧ୍ୟ ଆକ୍ରମଣ କରୁଛନ୍ତି। ତାଙ୍କ ଜୀବନ ପ୍ରତି ମଧ୍ୟ ଅନେକ ସମୟରେ ବିପଦ ଆସିଛି, ବିପଦ ଆସୁଛି ମଧ୍ୟ। ଅନେକ ସମୟରେ ରାତି ବିଳମ୍ବିତ ରାତିରେ ମୋ କତିକି ମଧ୍ୟ ଅନେକ ଗୋରକ୍ଷକମାନେ ଫୋନ୍ କରୁଛନ୍ତି। ପ୍ରତିଦିନ ଯେଉଁ ଗାଡ଼ି ଚାଲାଣ ହେଉଛି, ଗୋ ଚାଲାଣ, ସେଥିପ୍ରତି ମଧ୍ୟ ଭଦ୍ରକର ଯିଏ ଏସ୍ ପି ଅଛନ୍ତି ତାଙ୍କୁ ମଧ୍ୟ ମୁଁ ଅବଗତ କରାଇଛି। ଏବଂ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁ ପୋଲିସ ଅଧିକାରୀମାନେ ଗୋ ଚାଲାଣ ଯେଉଁମାନେ କରୁଛନ୍ତି, ତାଙ୍କ ସହିତ ଯଦି ସେମାନେ ସାମିଲ ହୋଇ ଏ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିବେ, ନିଶ୍ଚିନ୍ତ ଆଗାମୀ ଦିନରେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଗୋ ଚାଲାଣକୁ ସମ୍ପୂର୍ଣ୍ଣ ନିଷେଧ ଏବଂ ଗୋହତ୍ୟା ସମ୍ପୂର୍ଣ୍ଣ ନିଷେଧ କରିବା ପାଇଁ ଆମ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ।